କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମ। ଜୟ ଜଗନ୍ନାଥ। 2026 ମସିହା ଆପଣଙ୍କର ଭାଗ୍ୟଫଳ। ପ୍ରଥମ ରାଶି ମେଷ ରାଶି। ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ସନ୍ତାନ ଚିନ୍ତା ଲାଗି ରହିବ। ଜୁଲାଇ ମାସ ଠାରୁ ବ୍ୟବସାୟରେ ଉନ୍ନତି ହେବ। ଗୃହିଣୀ, କୁମାରୀ ଓ କର୍ମଜୀବିନୀମାନଙ୍କ ପାଇଁ ବର୍ଷଟି କେତେକ ଦିଗରୁ ସୁଖ ଶାନ୍ତି ଦାୟୀ ହେବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଆଗେଇ ଚାଲିବେ। ଫେବୃଆରୀ ମାସରୁ ଜୁଲାଇ ମାସ ମଧ୍ୟରେ ବିବାହ ଯୋଗ ରହୁଛି। ବୃଷ ରାଶି। ଏ ବର୍ଷ ବ୍ୟବସାୟରେ ଅବସ୍ଥା ସୁଧୁରି ଯାଇପାରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। କୁମାରୀ କୁମାରମାନଙ୍କର ବିବାହ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ତୃତୀୟ ରାଶି ମିଥୁନ ରାଶି। ଏ ବର୍ଷ କର୍ମକ୍ଷେତ୍ରରେ ଗତାନୁଗତିକ ରକ୍ଷା କରି ଆଗେଇ ଚାଲିବେ। ଜୁଲାଇ ମାସ ଠାରୁ ବ୍ୟବସାୟ ଓ ବାଣିଜ୍ୟରେ ଲାଭବାନ ହେବେ। ଗୃହିଣୀ, କୁମାରୀ ଓ କର୍ମଜୀବିନୀମାନଙ୍କ ପାଇଁ ଏ ବର୍ଷଟି ଶୁଭଯୁକ୍ତ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କର୍କଟ ରାଶି ବ୍ୟକ୍ତି, ଏ ବର୍ଷ ପ୍ରଥମାର୍ଦ୍ଧଟି ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ବର୍ଷର ଶେଷାର୍ଦ୍ଧଟି ବିଶେଷ ଶୁଭ ଫଳ ମିଳିବାର ଆଶା ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ ନିଷ୍ଠା ରଖିପାରନ୍ତି। ସିଂହ ରାଶି। ଏ ବର୍ଷ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଭୂମି ଲାଭ ହେବାର ଯୋଗ ଅଛି। ବନ୍ଧୁ ସହଯୋଗ। ବ୍ୟବସାୟୀମାନେ କାରବାର ବଢ଼ାଇ ପାରିବେ। ଗୃହିଣୀ, କୁମାରୀ ଓ କର୍ମଜୀବିନୀମାନଙ୍କ ପାଇଁ ପାରିବାରିକ ଜଞ୍ଜାଳ ମଧ୍ୟରେ ଘାଣ୍ଟି ହୋଇପାରନ୍ତି ଓ ଛାତ୍ରଛାତ୍ରୀମାନେ ସଫଳ ଲାଭ କରିବେ। କନ୍ୟା ରାଶି। ଏ ବର୍ଷ ମଇ ମାସ ଠାରୁ ଶୁଭପଦ ହେବାର ଆଶା କରାଯାଏ। ଆର୍ଥିକ ଲାଭର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଗୃହିଣୀ, କୁମାରୀ, କର୍ମଜୀବିନୀମାନଙ୍କ ପାଇଁ ବର୍ଷଟି ଭୋଗବିଳାସ ସାଧନ ଜୁଟିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବେଶ ଅନୁକୂଳ ରହିଛି। ତୁଳା ରାଶି। ଏ ବର୍ଷ ବ୍ୟବସାୟରେ ଗତିବିଧି ଉତ୍ଥାନ ପତନ ଦେଇ ଗତି କରିବ। ଏ ବର୍ଷ ଆର୍ଥିକ ସ୍ଥିତି ମଜବୁତ ରହିବ। ଏ ବର୍ଷ ସାଧାରଣତଃ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ଏ ବର୍ଷ ନୂତନ ଯୋଜନା ଫଳପ୍ରଦ ହେବ। ଗୃହିଣୀ, କୁମାରୀ ଓ କର୍ମଜୀବିନୀମାନଙ୍କ ପାଇଁ ଆନନ୍ଦର ସମୟ ଅତିବାହିତ କରିବେ। ଜୁଲାଇ ମାସର ମଧ୍ୟରେ କୁମାର ଓ କୁମାରୀମାନେ ବିବାହ ଯୋଗ ରହିଛି। ବିଛା ରାଶି। କୌଣସି ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁମାନେ ସହଯୋଗ କରିବେ। ଗୃହିଣୀ, କୁମାରୀ ଓ କର୍ମଜୀବିନୀମାନଙ୍କ ପାଇଁ ବର୍ଷଟି ସୁଖ ଶାନ୍ତିପଦ ହେବ। ଗୃହ ନିର୍ମାଣ କରିବା ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ବର୍ଷ ଶୁଭାଶୁଭ ମିଶ୍ରିତ ଫଳ। ଜାନୁଆରୀ 14 ତାରିଖ ଠାରୁ ଏପ୍ରିଲ 15 ତାରିଖ ମଧ୍ୟରେ କୁମାର ଓ କୁମାରୀମାନେ ବିବାହ ଯୋଗ ରହିଛି। ଧନୁରାଶି। ଆକସ୍ମିକ ଧନଲାଭ ହେବ। ବ୍ୟବସାୟରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ମହିଳାମାନେ ସୁଖୀ ହେବେ। ଅବିବାହିତା ଜାତକ ପାଇଁ ବିବାହର ଉପଯୁକ୍ତ ସମୟ ଥିବାର ଗଣନାରୁ ଜଣାଯାଏ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବେ। ମକର ରାଶି। କୌଣସି ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଅଧା ରହିଥିବା କାର୍ଯ୍ୟ ପୂରଣ ହେବ। ନୂତନ ବନ୍ଧୁ ସହଯୋଗ ମିଳିବ। ଏ ବର୍ଷ ଆପଣଙ୍କ ବ୍ୟବସାୟର ସ୍ଥିତି ଖୁବ୍ ଭଲ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଜୁନ୍ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ ବିବାହ ଯୋଗ ରହୁଛି। କୁମ୍ଭ ରାଶି। ବ୍ୟବସାୟରେ ପରିଶ୍ରମ ଦ୍ୱାରା ଲାଭବାନ ହେବେ। ଶରୀର ସୁସ୍ଥ ରହିବ। ବିଶ୍ୱସ୍ତ ଲୋକମାନେ ଧୋକା ଦେଇପାରନ୍ତି। ଏ ବର୍ଷ ଖର୍ଚ୍ଚ ଅଧିକ ହେବ। ନିଜର ଇଚ୍ଛା ପୂରଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। କୁମାର ଓ କୁମାରୀମାନଙ୍କ ବିବାହ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ମୀନ ରାଶି। ଏ ବର୍ଷ ଆପଣ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ହେବ। ଏ ବର୍ଷ ପ୍ରଥମାର୍ଦ୍ଧର ଫଳରେ ଉଣାଘଟି ସମସ୍ୟାଗ୍ରସ୍ତ କରିପାରେ। ଦ୍ୱିତୀୟାର୍ଦ୍ଧ ଫଳ ଅନୁକୂଳ ପଦ ହେବାର ଜଣାଯାଏ। ବ୍ୟବସାୟୀମାନେ କାରବାର ବୃଦ୍ଧି କରି ଲାଭବାନ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଜୟ ଜଗନ୍ନାଥ।